ଏଇ ଆମର ଯେଉଁ ଐତିହାସିକ 1802 ମସିହାରୁ ଐତିହାସିକ ଲଙ୍କାପୋଡ଼ି ଯାତ୍ରା, କାଷ୍ଟେ ରାବଣ, 35 ଫୁଟର ରାବଣ ଏବଂ ପୁଷ୍ପକ ବିମାନ, ଆଉ ଏ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଏ ଆମର, ଏବଂ ଏ ବହୁତ ଭକ୍ତ ସମାଗମ ହୁଅନ୍ତି ଏହି ଫଙ୍କସନ୍ରେ ଆମର, ଏବଂ ଯାହାକି ଓଡ଼ିଶାରେ ଏଭଳି ଫଙ୍କସନ୍ ଦେଖିବାକୁ ମିଳେ ନାହିଁ। ଇଏ ଦ୍ୱିତୀୟ ଫଙ୍କସନ୍ ହୋଇଥାଏ, ପ୍ରଥମେ ଯଦି ହେବ ଆମର ବାରାଣାସୀ, ପରେ ଦ୍ୱିତୀୟ ଫଙ୍କସନ୍ ଏଠି ଆମର, ଆଉ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି ଏଠାରେ, ଆଉ କୌଣସି ବାଦ୍ୟଯନ୍ତ୍ର ନଥାଏ। ମହାବୀରଙ୍କର ଏଠି ଇଏ ମହାବୀର କ୍ଷେତ୍ର ନାମର ଇଏ ନାମିତ, ଏ ଦଶପଲ୍ଲା ଗଡ଼ଜାତ ଗୋଟେ ବହୁତ ଉତ୍ସାହିତ ଦଶପଲ୍ଲା ଲୋକ, ଦଶପଲ୍ଲାବାସୀ କ'ଣ, ଦଶପଲ୍ଲା ନୟାଗଡ଼ ଜିଲ୍ଲାବାସୀ ଆମେ ବହୁତ ଉତ୍ସିତ। ଏବଂ ନୟାଗଡ଼ ଜିଲ୍ଲା ଆମ ଗର୍ବ ଗୌରବ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଆମେ ବହୁତ ଗର୍ବିତ, ଆମେ ଦଶପଲ୍ଲାବାସୀ ଆମେ, ଏଇଟା ଆମ ସୌଭାଗ୍ୟ ଆଜି। ଯାହା ହଉ 2 ବର୍ଷ ମଧ୍ୟରେ ବନ୍ଦ ଥିଲା କରୋନା ମହାମାରୀ ଲାଗି, ଏତେ ଏଇ ବର୍ଷ ଏତେ ଯାତ୍ରା ଏତେ ସମାଗମ ହେବେ ଆମେ ଭାବିପାରୁନୁ। ବର୍ତ୍ତମାନ ଦୋକାନ ସଂଖ୍ୟାର ବହୁତ ଜାଗା ବି ନାହିଁ, ଦୋକାନ ଲୋକ ସଂଖ୍ୟା ବହୁତ, ଯାହାକି 50-60 ହଜାର ଏଭବ୍ ଲୋକ ହେବାର ସମ୍ଭାବନା ଅଛି ଏ ବର୍ଷ। ତାହା ବି ପ୍ରଶାସନିକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କର ଭଲ ପାଇବା ଅଛି ଆମ ପ୍ରତି। ଦଶପଲ୍ଲାରେ ଯେଉଁ ଲଙ୍କାପୋଡ଼ି ଯାତ୍ରା ଚାଲିଛି, ଯେଉଁଟାକି ରାମନବମୀ ଠାରୁ ଆରମ୍ଭ କରି ଲଙ୍କା ଦହନ ପର୍ଯ୍ୟନ୍ତ ଏବଂ ରାବଣର ମୃତ୍ୟୁ ଦିନଟା ହେଉଛି ଲଙ୍କାପୋଡ଼ି ଯାତ୍ରା ହୁଏ, ଆଉ ଯେଉଁଟାକି ଗୋଟେ ଦଶପଲ୍ଲାରେ ଗୋଟେ ଗଣପର୍ବ। ଏବଂ ଏଠି ଯେତେ ପର୍ବପର୍ବାଣି ଯାତ୍ରା ମହୋତ୍ସବ ହେଉଛି, ସବୁଠାରୁ ଏଇଟା ଗୋଟେ ବଡ଼ ପର୍ବ ଏବଂ ବଡ଼ ଯାତ୍ରା। ଦୀର୍ଘ 3 କିଲୋମିଟର ବ୍ୟାପୀ ଯେଉଁ ଖୋଲା ମଞ୍ଚରେ ଯେଉଁ ଚାଲିଛି, ମୁକ୍ତ ଆକାଶ ରଙ୍ଗମଞ୍ଚ କହିଲେ ଚଳେ, ଯେଉଁଦିନ ସେଇ ରାମଲୀଳା ପେଣ୍ଡାଲଠୁ ଆରମ୍ଭ କରି ହାଟ ପଡ଼ିଆ ପର୍ଯ୍ୟନ୍ତ ଏ ଗୋଟେ 3 କିଲୋମିଟର ବ୍ୟାପୀ କାର୍ଯ୍ୟକ୍ରମ ହେଉଛି। ବହୁ ଲୋକ, ଦଶପଲ୍ଲା ଖାଲି ନୁହଁ, ଦଶପଲ୍ଲା ବାହାରର ଓଡ଼ିଶାର ଏବଂ ଓଡ଼ିଶା ବାହାରର ଲୋକ ମଧ୍ୟ ଆସୁଛନ୍ତି। ମୁଖ୍ୟ ଯେଉଁଦିନ ଯାତ୍ରାର ମୁଖ୍ୟ ଦିବସ ଯେଉଁଟା ଲଙ୍କାପୋଡ଼ି ବୋଲି ଏଠି ଆମ ଭିତରେ ଲୋକଙ୍କ ଭିତରେ ପ୍ରଚଳିତ ସେଇ ନାଁଟା, ସେଇ ଦିନଟି ସେଇଠି ଏ ବର୍ଷ 19 ତାରିଖରେ ହେବ। ସେଇଦିନ ହଜାର ହଜାର ଲୋକଙ୍କର ସମାଗମ ହୁଏ, ବିଭିନ୍ନ ଖେଳ, ଦୋଳି ଏବଂ ବିଭିନ୍ନ ଦୋକାନ, ବିଭିନ୍ନ ପ୍ରକାରର ମେଳା ମହୋତ୍ସବ ଏଇଟା ଏଠି ଚାଲେ। ଆଉ ବିଶେଷ କରି ଏଇ ରାମନବମୀ ଠାରୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ଦଶପଲ୍ଲାର ସାଧାରଣ ମଣିଷମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ। ଏବଂ ଦଶପଲ୍ଲାରେ ମୁଖ୍ୟତଃ ଦଶପଲ୍ଲା ଗଡ଼ରେ, ଯେଉଁଠି କୁଞ୍ଜବନ ଗଡ଼ରେ, ପ୍ରାୟ ଲୋକମାନେ ଏହି ସମୟରେ ଦେଖିବେ କାହା ଘରେ ଆମିଷ ମଧ୍ୟ ଭୋଜନ ହୁଏନି। ଲୋକଙ୍କର ଗୋଟେ ନିଷ୍ଠା ରହିଛି, ଲୋକଙ୍କର ଗୋଟେ ଏଇ ପରମ୍ପରା ସାଙ୍ଗରେ ଲୋକେ ଓତପ୍ରୋତ ଭାବରେ ଜଡ଼ିତ, ଏବଂ ଏହି ପରମ୍ପରାକୁ ଏବଂ ଏଠି ରାମଚନ୍ଦ୍ରଙ୍କର ଯେଉଁ ଯାତ୍ରା ଚାଲିଛି, ଏଠି ହନୁମାନଙ୍କର ଯେଉଁ ପୂଜା ଚାଲିଛି, ଏଇଟା ଲୋକଙ୍କ ଭିତରେ ଭକ୍ତି ମଧ୍ୟ ପ୍ରବଳ। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳରେ ଗୋଟେ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଏତେ ବଡ଼ ଯାତ୍ରା ବର୍ଷବ୍ୟାପୀ ଆଉ କୌଣସି ଜାଗାରେ ହେଉନି ଯେଉଁଟାକି ଏଇଠି ହେଉଛି। ଏବଂ ବିଶେଷ କରି ଦେଖିଲେ ଓଡ଼ିଶା ଭିତରେ ଏଇଭଳି ଗୋଟେ ଯାତ୍ରା ମଧ୍ୟ ବିରଳ। ଆପଣ ବରଗଡ଼ରେ ଧନୁଯାତ୍ରା କହନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚ କଥା, ଇଏ ତ ଏ ଦଶପଲ୍ଲା ଆହୁରି ବହୁ ଆଗରୁ ଏଠି ମୁକ୍ତାକାଶ ରଙ୍ଗମଞ୍ଚ ପ୍ରାୟ 3 କିଲୋମିଟର ବ୍ୟାପୀ ରଙ୍ଗମଞ୍ଚ, ଆଗବେଳେ ସବୁ ମୁଖା ପିନ୍ଧିକି ନାଚ କରୁଥିଲେ, ସେ ମୁଖା ଅବଶ୍ୟ ଏବେ ଧୀରେ ଧୀରେ ଉଠିଗଲାଣି, ସେ ମୁଖା ଏବେ ବି ସେଇ ଅଛି, ମହାବୀରଙ୍କ ମନ୍ଦିରରେ ସଂରକ୍ଷିତ ହୋଇକି ରହିଛି। 40 ଫୁଟ ଉଚ୍ଚର କାଠର ରାବଣ, ଏଠି ଯେଉଁ ପୁଷ୍ପକ ବିମାନ, ଏଗୁଡ଼ିକ ପାରମ୍ପରିକ ଭାବରେ ଆପଣ ଦେଖିବେ ବହୁ ବର୍ଷ ଧରି ଏଗୁଡ଼ାକ ରହିଆସିଛି। ତେଣୁ ଏ ଅଞ୍ଚଳରେ ଆମେ ସମସ୍ତେ ଉତ୍ସାହିତ, ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସଦିଚ୍ଛା ରହିଛି, ସମସ୍ତଙ୍କର ଆଗ୍ରହ ରହିଛି, ଏବଂ ସମସ୍ତେ ଭାରି ଆଗ୍ରହର ସହ ଏଥିରେ ଯୋଗ ଦେଉଛନ୍ତି। ଆଉ ଏଇ ଏତକ ଦିନ ରାମନବମୀରୁ ଯାତ୍ରା ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଏଠି ରହିଛି ଏବଂ ଦେଖାଯାଏ, ଏଇଟା ଗୋଟେ ଭଲ କଥା ଏଠି ଚାଲିଛି।